କୋହୁ ହୋଇ ଜଳିଗଲା ଡାଲି ବୋଝେଇ ଟ୍ରକ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଜଳିଗଲା ଡାଲି ବୋଝେଇ ଟ୍ରକ୍। କଟକ ଜିଲ୍ଲା 60 ନମ୍ବର ରାଜ୍ୟ ରାଜପଥର ବାଲିପାଟଣା ଥାନା ଅମଣାକୁଦ ଛକ ନିକଟରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଖବର ଅନୁଯାୟୀ ରାୟପୁରପୁର ଡାଲି ବୋଝେଇ ଟ୍ରକ୍ କୋଣାର୍କ ଯାଉଥିବା ବେଳେ ରାତି ପ୍ରାୟ 4ଟା ସମୟରେ ନିଆଁ ଲାଗିଯାଇଥିଲା, ଯାହା ସମ୍ପର୍କରେ ଡ୍ରାଇଭର ଜାଣି ଗାଡ଼ିକୁ ରଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଅଡ଼ଶପୁର ଓ ନିଆଳିସ୍ଥିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଡାଲି ପୋଡ଼ିଯାଇଛି। ଏହା ସହ ଗାଡ଼ି ବି ମଧ୍ୟ ପୋଡ଼ିଯାଇଛି। ସେପଟେ ରାସ୍ତାରେ ପୋଡ଼ା ଗାଡ଼ିଟି ଅଟକି ରହିଥିବାରୁ ଯିବା ଆସିବାରେ ନାନା ଅସୁବିଧା ହୋଇଛି। ଏପରିକି ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଛି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।